ଆଚ୍ଛା ପିଲାମାନେ, ତମେ କେବେ ଜଙ୍ଗଲ ବୁଲି ଯାଇଛ? ହାତୀ ଉପରେ ବସିଛ? ଆଚ୍ଛା କହିଲ ଦେଖି, ଏଇ ଚିତ୍ରରେ ତମେ କଣ ସବୁ ଦେଖୁଛ? ହଁ, ଠିକ କହିଛ, ଗୋଟିଏ ହାତୀ, ହାତୀ ପିଠିରେ ଛେଳି, ଠେକୁଆ ଓ ଗୁଣ୍ଡୁଚି ମୂଷା। ଆଚ୍ଛା, ଏମାନେ ସବୁ କଣ କରୁଥିବେ ବୋଲି ତମେ ଭାବୁଛ କହିଲ? ଜାଣିନ? ଠିକ ଅଛି, ତେବେ ଆମେ ଆଜି ଜାଣିବା ହାତୀ, ତା ପିଠିରେ ଛେଳି, ଗୁଣ୍ଡୁଚି ମୂଷା ଓ ଠେକୁଆ ମିଶି ଜଙ୍ଗଲରେ କଣ କରୁଛନ୍ତି, ଜାଣିବା ନା? ତେବେ ଶୁଣ ପିଲାମାନେ, ଗୋଟିଏ ବଣରେ ହାତୀଟିଏ ଶୋଇଥିଲା। ପାଖରେ ଠେକୁଆ ଓ ଗୁଣ୍ଡୁଚି ମୂଷା ସାଥୀ ହୋଇ ଖେଳୁଥିଲେ। ଆଚ୍ଛା କହିଲ ଦେଖି ପିଲାମାନେ, ଗୁଣ୍ଡୁଚି ମୂଷା ଓ ଠେକୁଆ କଣ କରୁଥିଲେ ସେଠି? ହଁ, ଠିକ କହିଛ, ଗୁଣ୍ଡୁଚି ମୂଷା ଓ ଠେକୁଆ ମିଶି ସେଠାରେ ଖେଳୁଥିଲେ। ତାପରେ କଣ ହେଲା ନା ପିଲେ, ଦୁହେଁ ଖେଳୁ ଖେଳୁ ହାତୀ ପିଠିରେ ଚଢିଗଲେ। ଠିକ କେତିକି ବେଳେ କଣ ହେଇଛି ନା, ଛେଳିଟିଏ ସେଠାକୁ ଆସିଲା। ଛେଳି ମଧ୍ୟ ହାତୀ ପିଠିରେ ଚଢିବାକୁ ଚେଷ୍ଟା କଲା। ଆଚ୍ଛା ପିଲାମାନେ, ଏବେ କଣ ହୋଇଥିବ କହିଲ? ହାତୀ ପିଠିରେ ଛେଳି, ଗୁଣ୍ଡୁଚି ମୂଷା ଓ ଠେକୁଆ ବସିଲା ପରେ ହାତୀ କଣ ଜାଣିପାରିଥିବ? ହଁ, ଠିକ କହିଲ, ହାତୀ ଜାଣିପାରିଥିବ। ଆଚ୍ଛା, ସେ ଜାଣିପାରିଥିବ ବୋଲି ତମେ କେମିତି ଭାବି ପାରୁଛ? ସେ ବୋଧହୁଏ ଜାଣିପାରି ନଥିବ, ଯେହେତୁ ସେ ଶୋଇଥିଲା। ହଁ, ଠିକ କହିଛ, ଯେତେବେଳେ ସେ ତିନି ଜଣ ତା ପିଠି ଉପରେ ଚଢିଲେ, ହାତୀଟି ତାର ଆଖିଟାକୁ ଖୋଲିଲା। ତା ମାନେ ହାତୀଟି ଜାଣିପାରିଲା। ତାପରେ କଣ ହେଇଛି ନା ପିଲେ, ହାତୀ ନିଦରୁ ଉଠି ପଡିଲା। ସମସ୍ତେ ହାତୀ ପିଠିରୁ ଖସି ପଡିଲେ। ଆଚ୍ଛା କହିଲ ଦେଖି ପିଲେ, ହାତୀ ଠିଆ ହୋଇ ପଡିବାରୁ କଣ ହୋଇଥିଲା? ଠିକ କହିଲ, ସମସ୍ତେ ହାତୀ ପିଠିରୁ ଖସି ପଡିଲେ। ଠେକୁଆ ଓ ଗୁଣ୍ଡୁଚି ମୂଷା ସେଠାରୁ ଦୌଡ଼ିକି ପଳେଇଲେ, କିନ୍ତୁ ଛେଳି ସେଠାରେ ଠିଆ ହୋଇକି ରହିଗଲା। କିଏ କିଏ ଦୌଡ଼ିକି ପଳେଇଲେ ସେଠାରୁ କହିଲ ପିଲେ? ଠିକ କହିଛ, ଠେକୁଆ ଓ ଗୁଣ୍ଡୁଚି ମୂଷା। ତେବେ ଛେଳି କଣ କରୁଥିଲା ସେ ସମୟରେ? ହଁ, ଛେଳି ସେଠି ଠିଆ ହୋଇକି ରହିଲା। ଠିକ କହିଲ। ତାପରେ କଣ ହେଲା ଦେଖିବା। ଆଚ୍ଛା ପିଲେ କହିଲ ଦେଖି, ଗୁଣ୍ଡୁଚି ମୂଷା ଓ ଠେକୁଆ ତ ଡରିକି ପଳେଇଲେ, ଛେଳି କିନ୍ତୁ ସେଠି ଥିଲା। ହାତୀ କଣ ଛେଳିକୁ ରାଗିଥିବ? କେମିତି ଜାଣିଲ ତମେ ଛେଳିକୁ ରାଗି ନଥିବ? ଠିକ କହିଲ, ଚିତ୍ର ଅନୁସାରେ ହାତୀ ପିଠିରେ କିଏ ବସିଛି? ଛେଳି। ତେଣୁ ହାତୀ କଣ କରିଛି? ଛେଳିକୁ ତା ପିଠିରେ ବସେଇ ବୁଲେଇଛି। ତେବେ ଗୁଣ୍ଡୁଚି ମୂଷା ଓ ଠେକୁଆ କଣ କରିଥିବେ ବୋଲି ଭାବୁଛ? ଠିକ କହିଲ, ସେମାନେ ଏଇ ଦୂର କୋଣରେ ଛିଡା ହୋଇ ତାଙ୍କୁ ଦେଖୁଥିଲେ। ପିଲାମାନେ, ଗପ ତ ଶୁଣିଲ, ଏବେ ମତେ କହିଲ ଦେଖି, ବଣରେ କିଏ ଶୋଇଥିଲା? ସାବାସ, ବଣରେ ହାତୀଟିଏ ଶୋଇଥିଲା। ହାତୀ ପାଖରେ କିଏ ଖେଳୁଥିଲେ? ଗୁଣ୍ଡୁଚି ମୂଷା ଓ ଠେକୁଆ। ବହୁତ ଭଲ। ତେବେ ହାତୀ ଯେତେବେଳେ ଉଠିକି ଠିଆ ହେଲା, ଠେକୁଆ ଆଉ ଗୁଣ୍ଡୁଚି ମୂଷା କାହିଁକି ଦୌଡ଼ିକି ପଳେଇଲେ? ହଁ, ଠିକ କହିଛ, ସେମାନେ ଡରିକି ଦୌଡ଼ିକି ପଳେଇଲେ। ଆଚ୍ଛା, ତମେ ଯଦି ହାତୀ ଜାଗାରେ ଥାନ୍ତ କଣ କରିଥାନ୍ତ? କଣ ପିଲାମାନେ, ହାତୀ ପିଠିରେ ବୁଲି ତମକୁ ମଜା ଲାଗିଲା ନା? ପୁଣି ଆଉ ଥରେ ଦେଖା ହବା ଆଉ କିଛି ନୂଆ ମଜାଳିଆ ଗପ ନେଇ।